ଦର୍ଶକ ବନ୍ଧୁ, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ବେଲ୍ ବଟନ୍ ଦବାନ୍ତୁ, ଯାହାଫଳରେ କି ନେକ୍ସଟ ଭିଡ଼ିଓ ଆପଣଙ୍କ ପାଖକୁ ଜଲ୍ଦି ପହଞ୍ଚିବ। ନମସ୍କାର, ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ। ଆଜ୍ଞା ହଁ ଦର୍ଶକ ବନ୍ଧୁ, ଆରମ୍ଭ ହୋଇଯାଇଛି କେନ୍ଦ୍ରାପଡ଼ାରେ ଇଲେକ୍ସନର ମହାଯୁଦ୍ଧ, ଯେଉଁଥିରେ କି ଭାରତୀୟ ଜନତା ପାର୍ଟିର ନେତା ବୈଜୟନ୍ତ ପଣ୍ଡା ଭେଟିବେ ଓଲିଉଡ ସୁପରଷ୍ଟାର ଅନୁଭବ ମହାନ୍ତିଙ୍କୁ। ଇଲେକ୍ସନର ମାହୋଲ ତ ଠିକ୍ ଥିଲା। ଅନୁଭବ ମହାନ୍ତି ବୁଲି ବୁଲି ଭୋଟ ଭିକ୍ଷା କରିବା ସହିତ ବୈଜୟନ୍ତ ପଣ୍ଡା ବି ବୁଲି ବୁଲି ଭୋଟ ଭିକ୍ଷା କରୁଥିଲେ। ହେଲେ ଗତ କିଛି ଦିନ ପୂର୍ବରୁ ବାବୁସାନ ମହାନ୍ତି ଆସିଥିଲେ କେନ୍ଦ୍ରାପଡ଼ା ଗସ୍ତରେ। ବାବୁସାନ ମହାନ୍ତିଙ୍କ ମା ଅପରାଜିତା ମହାନ୍ତି ଏବେ ପାଇଛନ୍ତି ଟିକେଟ ଉତ୍ତର ଭୁବନେଶ୍ୱରରୁ। ତେବେ ଦର୍ଶକ ବନ୍ଧୁ, ବାବୁସାନ ମହାନ୍ତି କେନ୍ଦ୍ରାପଡ଼ା ଗସ୍ତରେ ଆସି ଭାରତୀୟ ଜନତା ପାର୍ଟିର ଏକ ବିଶାଳ ସଭାରେ ଅନୁଭବଙ୍କ ବିରୋଧରେ କହିଛନ୍ତି। ଯୋଉଠି ଇଜ୍ଜତର କଥା ଆସିବ, ଯୋଉଠି ସମ୍ମାନର କଥା ଆସିବ, ସେଠି ଆଜ୍ଞା ଡାଇଲଗ ବାଜି ଚଳିବ ନାହିଁ। ସେଠି ଅରିଜିନାଲ ହିରୋ ଦରକାର, ସେଠି ରିଏଲ ହିରୋ ଦରକାର, ସେଠି ମାଟିର ପୁଅ ଦରକାର, ସେଠି ବୈଜୟନ୍ତ ପଣ୍ଡା ଦରକାର। ଏହା ଶୁଣି 48 ଘଣ୍ଟା ପୂରିବା ନ ପୂର୍ବରୁ ଅନୁଭବ ମହାନ୍ତି ମଧ୍ୟ ଏକ ଜବାବ ଦେଇଛନ୍ତି। ସେ ମଧ୍ୟ କହିଛନ୍ତି କ'ଣ, ଆସନ୍ତୁ ଶୁଣିବା ଏହି ଭିଜୁଆଲରେ। ଆଜ୍ଞା, ସେ ନିଜେ ଜଣେ ରିଲ୍ ହିରୋ, ମୁଁ ଜଣେ ରାଜ୍ୟସଭା ସାଂସଦ। ସେ ନିଜ ବିଷୟରେ କହିଛନ୍ତି କି ଏଠି ସିଏ ଦରକାର ନାହାନ୍ତି, ଏଠି କିଏ ଭଲ ରିଏଲ୍ ହିରୋ ଦରକାର, ବରଂ ରିଏଲ୍ ହିରୋ ଆସିକି କିଏ କହିଲେ ଭଲ ହୁଅନ୍ତା। ତ ମୁଁ ରାଜ୍ୟସଭାରେ କେତେଥର ଓଡ଼ିଶାର କଥା ଉଠେଇଛି, ଓଡ଼ିଶାର ହକ୍ ଆଉ ସ୍ୱାଭିମାନର କଥା ଉଠେଇଛି। ସେ ଜାଣିବା ଦରକାର, ଦେଖିବା ଦରକାର, ନିଜ ଶିକ୍ଷାଗତ ଯୋଗ୍ୟତା ଟିକେ ବଢ଼େଇବା ଦରକାର। ବାକି ସେ ଏଇଟା ବି ଜାଣିବା ଦରକାର କି ଆମର ଜଣେ ସିନିୟର, ତାଙ୍କ ମା ଅପରାଜିତା ମ୍ୟାଡ଼ାମ, ସିଏ ଜଣେ ରିଲ୍ ହିରୋଇନ୍ ଆଉ ସିଏ ବି ଇଲେକ୍ସନରେ ଛିଡ଼ା ହେଇଛନ୍ତି। ତ ହୁଏତ ସେ ଏଭଳିଆ କଥା କହିକି ତାଙ୍କ ମାଆଙ୍କ ବିରୁଦ୍ଧରେ ଏଠି ପ୍ରଚାର କରିକି ଯାଇଛନ୍ତି ଏବଂ ଏ ଖବରଟା ଯେତେବେଳେ ଭୁବନେଶ୍ୱର ତାଙ୍କ ପାଖରେ ପହଞ୍ଚିବ, ତାଙ୍କ ଭଗବାନ କରନ୍ତୁ ତାଙ୍କ ମା ନ ହାରିଯାଆନ୍ତୁ, ଏଇ କଥା ଶୁଣିକି ଲୋକ ତାଙ୍କୁ ନ ହରେଇ ଦିଅନ୍ତୁ। ତେବେ ଦର୍ଶକ ବନ୍ଧୁ, ଏଥରର କେନ୍ଦ୍ରାପଡ଼ାରେ କିଏ ବିଜୟ ଲାଭ କରିବ ତାହା ତ ସମୟ କହିବ। ହେଲେ ଆପଣ ଦର୍ଶକ ବନ୍ଧୁ ଆମକୁ କମେଣ୍ଟ ମାଧ୍ୟମରେ ଜଣାନ୍ତୁ, ଏଥରର କେନ୍ଦ୍ରାପଡ଼ାରେ କିଏ ବାଜି ମାରିବ। ତେବେ ଦର୍ଶକ ବନ୍ଧୁ, ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରନ୍ତୁ ଏବଂ ଅତିମାତ୍ରାରେ ସେୟାର କରି ଅନ୍ୟମାନଙ୍କୁ ଜଣାନ୍ତୁ। ଓଡ଼ିଶାର ରାଜନୈତିକ ଖବର ଆପଣଙ୍କ ଫୋନରେ ଜଲ୍ଦି ପାଇବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଘଣ୍ଟିକୁ ଦବାନ୍ତୁ, ଯାହାଫଳରେ କି ଆଗାମୀ ଭିଡ଼ିଓ ଆପଣଙ୍କ ପାଖକୁ ଜଲ୍ଦି ପହଞ୍ଚିବ। ଧନ୍ୟବାଦ।